ସୁପ୍ରଭାତ ପିଲାମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ଜଳ ହିଁ ଜୀବନ ପାଠଟା ପଢିଥିଲୁ। ତ ଆଜି ତାର କେତେ ପ୍ରଶ୍ନ କରିବା, ଯୋଉଟା କି ତମର ଏଣ୍ଟ୍ରାନ୍ସ ପରୀକ୍ଷା ମାନଙ୍କରେ ପଚାରିବ। 1 ନମ୍ବର, ପୃଥିବୀର ସମସ୍ତ ଜଳ ଯଦି ଗୋଟିଏ 100 ମିଲିଲିଟର ଗ୍ଲାସରେ ରହେ, ତେବେ ମଧୁର ଜଳର ପରିମାଣ ପ୍ରାୟ କେତେ ହେବ? କରେ ଦେଇଛି 10 ମିଲିଲିଟର, ଖରେ ଦେଇଛି 5 ମିଲିଲିଟର, ଗ ଦେଇଛି 25 ମିଲିଲିଟର, ଘ ଦେଇଛି 50 ମିଲିଲିଟର। ତ ଏଇଟା ଆମେ ପଢିଥିଲେ କ୍ଲାସରେ। କଣ ହେବ ଭାବୁଛ? 1 ନମ୍ବରଟା ପିଲାମାନେ ହେବ ଏଇଟା 5 ମିଲିଲିଟର। ତାପରେ 2 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ସମୁଦ୍ର ଜଳରୁ ଲୁଣ ସଂଗ୍ରହ କରାଯାଏ? କୋଉଠୁ କରାଯାଏ? ପୁରୀ, ଚାନ୍ଦିପୁର, ଗଞ୍ଜାମ ଜିଲ୍ଲାର ହୁମାଠାରେ ନା ପାରାଦୀପରେ? ଏଟା ପଢିଥିଲେ ଗଞ୍ଜାମ ଜିଲ୍ଲାର ହୁମାଠାରେ। 3 ନମ୍ବର ପ୍ରଶ୍ନ, ପ୍ରକୃତିରେ ଜଳର ନିରନ୍ତର ବୃତ୍ତାକାର ଗତିକୁ କଣ କୁହାଯାଏ? ଜଳପ୍ରବାହ, ବାଷ୍ପୀଭବନ, ଜଳଚକ୍ର, ଘନୀଭବନ। କଣ କୁହାଯାଏ ତାର ବୃତ୍ତାକାର ଗତିକୁ? ତାର ବୃତ୍ତାକାର ଗତିକୁ କୁହାଯାଏ ଜଳଚକ୍ର। ଜଳଚକ୍ରରେ କଣ ହୁଏ? ଯେତେ ସମୁଦ୍ର, ନଦୀ, ନାଳ ପାଣିଟା ସବୁ ଉପରକୁ ଉଠିଯାଏ ଆଉ ମେଘର ରୂପ ନିଏ। ତାପରେ ସେଇଟା ଯେତେବେଳେ ଥଣ୍ଡା ହେଇଯାଏ ବର୍ଷା ଦିନରେ, ସେଇଟା ଆମର ପୃଥିବୀ ପୃଷ୍ଠରେ ଝରି ପଡେ। ଜଳର କଠିନ ଅବସ୍ଥାକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଝାଏ? ବାଷ୍ପ, ବର୍ଷା ଜଳ, ତୁଷାର ବା ବରଫ, ନଦୀ ଜଳ। କଣ ଭାବୁଛ ପିଲାମାନେ, କଣ ହେବ ଏଇଟା? 4 ନମ୍ବରଟା କଣ ହେବ? ବାଷ୍ପ ମାନେ ତ ଗ୍ୟାସୀୟ ଅବସ୍ଥା ହେଇଗଲା। ତାପରେ ତମର ବର୍ଷା ଜଳ ତରଳ ଅବସ୍ଥାରେ ରହେ, ନଦୀ ଜଳ ବି ତରଳ ଅବସ୍ଥାରେ ରହେ। କଠିନ ଅବସ୍ଥାରେ ତୁଷାର ବା ବରଫ ରହେ। ତୁଷାର ମାନେ ବି ଆଉ ବରଫ ମାନେ ବି ସମାନ ଜିନିଷଟା ହେଲା। ତୁଷାର ଯାହା, ବରଫ ତାହା। ତ ତୁଷାର ଆସିଲେ ତମେ ପ୍ରଶ୍ନ ଉତ୍ତରରେ ଭୁଲଭାଲ କରିବନି ହେଲା। ସହର ମାନଙ୍କରେ କେଉଁ କାରଣ ଯୋଗୁଁ ବର୍ଷା ଜଳ ସହଜରେ ମାଟି ଭିତରକୁ ଯାଇପାରେ ନାହିଁ? ଗଛ ଯୋଗୁଁ, ନଦୀ ଯୋଗୁଁ, ସିମେଣ୍ଟ ବା କଂକ୍ରିଟ ରାସ୍ତା ଯୋଗୁଁ, ପୋଖରୀ ଯୋଗୁଁ। ତ ତମେ ଦେଖିଥିବ ପିଲାମାନେ ଯେ ସହର ମାନଙ୍କରେ କଣ ଥାଏ? ଗଛ ବହୁତ କମ ପରିମାଣରେ ଦେଖାଯାଏ। ନଦୀ ବି ଯାଉଥିବ କି ନାହିଁ ଯେ ଆଶା କମ, କେତେ ଜାଗାରେ ନଦୀ ଯାଏ। ତାପରେ ପୋଖରୀ ମାନେ ବି ବହୁତ କମ ପରିମାଣରେ ଥାଏ ହେଲା। ତମେ ଦେଖିଥିବ ଯେ ସିମେଣ୍ଟ ବା କଂକ୍ରିଟ ରାସ୍ତାଟା ଚାରିଆଡେ ଦେଖିବ, ଯୋଉଠି ବି ତମର ସିମେଣ୍ଟ ରାସ୍ତା କିମ୍ବା କଂକ୍ରିଟ ରାସ୍ତା ହେଇଥିବ, ସେ ଜାଗାରେ ଯେତେବେଳେ ସିମେଣ୍ଟ ପକେଇ ଦିଆଗଲା, ବର୍ଷା ହେଲା ପରେ ସେ ମାଟି ଭିତରକୁ ଆଉ ଭେଦିକି ଯାଇପାରିବ କି? ଯାଇପାରିବ ନାହିଁ। ତ ସିମେଣ୍ଟ ବା କଂକ୍ରିଟ ରାସ୍ତା ଯୋଗୁଁ ମାଟି ଭିତରକୁ ସହଜରେ ଯାଇପାରେ ନାହିଁ ଜଳ ହେଲା। ତାପରେ ଭୂତଳ ଜଳକୁ ଆମେ କେଉଁ ମାଧ୍ୟମରେ ପାଇଥାଉ? ନଦୀ, ପୋଖରୀ, ନଳକୂପ ବା ବୋରୱେଲ ଯୋଉଟା, ତାପରେ ସମୁଦ୍ର। କୋଉଟା ଭାବୁଛ? ନଦୀ ତ ଭୂପୃଷ୍ଠ ଜଳ ହେଇଗଲା, ନଦୀ ତ ଭୂପୃଷ୍ଠ ଜଳ ହେଇଗଲା, ମାଟି ଉପରେ ବହିଯାଏ କୁଲୁ କୁଲୁ କରି। ପୋଖରୀଟା ମାଟି ଉପର ଜଳ, ଭୂପୃଷ୍ଠ ଜଳଟା। ତାପରେ ସମୁଦ୍ର ଜଳ ବି ମାଟି ଉପରେ ହିଁ ଥାଏ ହେଲା। ଭୂପୃଷ୍ଠ ଜଳ ସମୁଦ୍ର ବି ହେବ ହେଲା। ତାପରେ ନଳକୂପ ବା ବୋରୱେଲ। ଏଇ ନଳକୂପ ବା ବୋରୱେଲ ହେବ ତମର ଆନ୍ସରଟା ହେଲା। ମାନେ ନଳକୂପ କିମ୍ବା ବୋରୱେଲ ସାହାଯ୍ୟରେ ଆମେ ମାଟି ତଳର ପାଣିକୁ ବ୍ୟବହାର କରିଥାଉ ହେଲା।
ଗୁଜରାଟର କେଉଁ ସ୍ଥାନରେ ଲୁଣି ନଦୀ ମିଶି ଯାଇଛି? ଆରବ ସାଗର, କଚ୍ଛର ରନରେ ଥିବା ସନ୍ତସନ୍ତିଆ ଭୂମିରେ, ଖମ୍ବାତ ଉପସାଗର, ବଙ୍ଗୋପସାଗର। କୋଉଠି ଯାଇକି ମିଶିଛି? ଲୁଣି ନଦୀଟା ସମୁଦ୍ରରେ ମିଶି ନାହିଁ। ଆମେ ପଢିଥିଲୁ କି ନାହିଁ? କୋଉଠି ମିଶିଛି? ମାନେ ଆରବ ସାଗର ତ ହେବନି, ଏଇଟା ତ ସମୁଦ୍ର ହେଇଗଲା। ବଙ୍ଗୋପସାଗର ବି ହେବନି। ଖମ୍ବାତ ଉପସାଗର ଏଇଟା ବି ଗୋଟେ ସମୁଦ୍ର କଥା ପଡିଲା। ତ ଏଇ କ, ଗ ଆଉ ଘ କୋଉଟା ବି ହେବନି। ମାନେ କଣ ହବ? କଚ୍ଛର ରନରେ ଥିବା ସନ୍ତସନ୍ତିଆ ଭୂମିରେ। ହେଲା। ଲୁଣି ନଦୀ କେଉଁ ପର୍ବତମାଳାରୁ ଉତ୍ପନ୍ନ ହୋଇଛି? ଲୁଣି ନଦୀ କୋଉଠୁ ବାହାରିଛି? ହିମାଳୟରୁ ନା ଆରାବଲି, ବିନ୍ଧ୍ୟ, ମଳୟଗିରି? ତମେ ପଢିଥିବ ପିଲାମାନେ ରାଜସ୍ଥାନରେ ଯୋଉ ଆରାବଲି ପର୍ବତ ଅଛି ସେଇଠୁ ଆମର ଲୁଣି ନଦୀଟା ବାହାରିଛି। ହେଲା, ଉତ୍ପନ୍ନ ହେଇଛି। ଉତ୍ପନ୍ନ ମାନେ ବାହାରିଛି। ଆଉ ଏ ଆରାବଲିଟା ନାଇଁ କି ରାଜସ୍ଥାନର ଯୋଉ ମରୁଭୂମିକୁ ଆଗକୁ ବଢିବା ପାଇଁ ରୋକିଥାଏ। ହେଲା। ସମୁଦ୍ର ଜଳ ପିଇବା ପାଇଁ ଏବଂ କୃଷି କାର୍ଯ୍ୟ ପାଇଁ ଅନୁପଯୁକ୍ତ କାହିଁକି? ଅନୁପଯୁକ୍ତ ମାନେ ସେଇଟାକୁ ଆମେ ବ୍ୟବହାର କରିପାରିବା ନାହିଁ। ଏହା ବହୁତ ଥଣ୍ଡା, ଏହା ଲୁଣିଆ ଅଟେ, ଏଥିରେ ମାଛ ରହନ୍ତି, ଏହା ନୀଳ ରଙ୍ଗ। କୋଉଟା ହେବ? ନୀଳ ରଙ୍ଗ ହେବ ନା ବହୁତ ଥଣ୍ଡା, ମାଛ ରହନ୍ତି, ନା ଲୁଣିଆ ଅଟେ? ସମୁଦ୍ର ପାଣିଟା କେମିତି ଅଟେ? ମଧୁର ନା ଲୁଣିଆ? ଲୁଣିଆ ଅଟେ। ହେଲା। ସେଥିପାଇଁ ତାକୁ ଆମେ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରିପାରିବା ନାହିଁ। ପିଇ ବି ହେବ ନାହିଁ କି କୃଷି କାର୍ଯ୍ୟ ବି କରିହେବ ନାହିଁ। ହେଲା। ତାପରେ ନର୍ମଦା ନଦୀ, ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ହେଲା। ଏଇଟା ବହୁତ ଥର ଆସିଛି ପରୀକ୍ଷାରେ। ହେଲା। ଏଇଟାକୁ ଭଲସେ ମନେ ରଖିବ। ନର୍ମଦା ନଦୀ କେଉଁ ସାଗରକୁ ପ୍ରବାହିତ ହୁଏ? ଏଇଟା ପିଲାମାନେ ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ଆଉ କାସ୍ପିଆନ ସାଗର। କୋଉଟା ଭାବୁଛ ତମ ମାନେ? କୋଉଟା ପଢିଥିଲେ? ଯେ ଯେତେ ବି ନଦୀ ଅଛନ୍ତି ପ୍ରାୟ ନଦୀ ଯାଇକି ବଙ୍ଗୋପସାଗରରେ ମିଶନ୍ତି। ବାକି ଜାଣିଥିବ ଯେ ନର୍ମଦା ଆଉ ଗୋଟେ ନଦୀର ନାଁ କଣ? ତାପ୍ତି ବା ତାପି ତାକୁ କହନ୍ତି। ହେଲା। ତାପି ମଧ୍ୟ କହନ୍ତି, ତାପ୍ତି ମଧ୍ୟ କହନ୍ତି। ସେଇ ଦୁଇଟା ନଦୀ ଯାଇକି କୋଉଠୁ ମିଶେ? ଆରବ ସାଗରରେ ଯାଇକି ମିଶେ। ହେଲା। ବୁଝିହେଲା? ତାପରେ ଦେଖ, ମହାନଦୀ କେଉଁ ସାଗରରେ ପଡିଛି? କୋଉ ସାଗର ହେବ? ଆରବ ସାଗର, ଭାରତ ମହାସାଗର, ବଙ୍ଗୋପସାଗର, ଲୋହିତ ସାଗର। ଏଟା ବଙ୍ଗୋପ ମହାସାଗର ହେବ। ହେଲା। ବା ବଙ୍ଗୋପସାଗର ହେବ। ବୁଝିହେଲା? ଆଗକୁ ବଢିଗଲେ ପିଲାମାନେ ଦେଖ, ଜଳବିଛା ନାମକ କୀଟ ଜଳ ଭିତରେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଳିସି, ନାକ, ଲାଞ୍ଜନଳୀ, ଚର୍ମ। କୋଉଟା ହେବ? ତାର କଣ ଥାଏ? ଲାଞ୍ଜରେ ନଳୀ ଥାଏ। ଲାଞ୍ଜ ନଳୀ ହେବ। ମାନେ ଲାଞ୍ଜ ନଳୀ ହେବ। ହେଲା। ଲାଞ୍ଜ ନଳୀ ସାହାଯ୍ୟରେ ସେ ଶ୍ୱାସକ୍ରିୟା କରିଥାଏ ଜଳବିଛାଟା। କଙ୍କି ନାମକ ଜୀବ ଜଳାଶୟ ନିକଟରେ ଉଡ଼ି ବୁଲି କାହାକୁ ଖାଏ? କାହାକୁ ଖାଏ? ମାଛ, ବେଙ୍ଗ, ମଶା, କଇଁଛ। କୋଉଟା ହେବ? ଏଇଟା ହେବ ମଶା। ମଶାକୁ ଖାଏ। ହେଲା। ଏମିତି ଭାବିବନି ଯେ ସେ ଜଳାଶୟ ନିକଟରେ ଅଛି ମାନେ, ଜଳାଶୟ ମାନେ କଣ? ଯେ ଯୋଉଠି ପାଣି ଅଛି। ହେଲା। ମାନେ ପୋଖରୀ ହେଇପାରେ କିମ୍ବା ନଦୀ ହେଇପାରେ କିମ୍ବା ତମର ଆଉ ହ୍ରଦ ହେଇପାରେ। ହେଲା। ତ ସେଇଠି ମାଛ ବି ଅଛି, ବେଙ୍ଗ ବି ଅଛି, କଇଁଛ ବି ଅଛି। ମୁଁ ଲାଗିବ ଯେ ମଶା ତ ଘରେ ଉଡି ବୁଲୁଥାଏ, ମଶାକୁ କୁଆଡୁ ଖାଇବ? ମଶା କୁଆଡେ ଗଲା ସେଠି? ବାକି ସେଠି ମଶାକୁ ଖାଏ ସିଏ। ହେଲା। ବୁଝିହେଲା? ତାପରେ ମଧୁର ଜଳ କଇଁଛର ଖୋଲ କିପରି ହୋଇଥାଏ? ଟାଣ ହୋଇଥାଏ, ନରମ, ତେଲିଆ, କଣ୍ଟାଳିଆ। କଣ ହେବ? ଦେଖିବ ଯେ ପିଲାମାନେ ତମେ ଜାଣିଥିବ ଯେ ସମୁଦ୍ରରେ ବି କଇଁଛ ମାନେ ରହନ୍ତି। ସେଟା ତ ବଡ ବଡ ଆକାର ତାଙ୍କର। ହେଲା। ବଡ ବଡ କଇଁଛ ସବୁ ରହନ୍ତି। ବାକି ଆମର ଯୋଉ ମଧୁର ଜଳରେ ଯୋଉ କଇଁଛ ମାନେ ରହନ୍ତି ତାଙ୍କର ଦେଖିବ ଯେ ତାଙ୍କର ଖୋଳଟା ନରମ ଥାଏ। ହେଲା। କେମିତି ଥାଏ?
ନରମ ଥାଏ। କେଉଁ ଜଳଜ ଉଦ୍ଭିଦ ଅତି ଶୀଘ୍ର ବଢିଥାଏ ଏବଂ ପାଣି ଉପରେ ଭାସି ରହେ? ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଏଇଟା ହେଲା, ବୁଝିହେଲା? ଏଇଟାକୁ ୟାଦ ରଖିକି ଯିବ, ମାନେ ମନେ ରଖିକି ଯିବ ପରୀକ୍ଷା ପାଇଁ। ପଦ୍ମ, ବିଲାତି ଦଳ, ବେଣା ଗଛ, କଇଁ କଣ ହବ? କଣ ଭାବୁଛ? ଏଟା ବିଲାତି ଗଛ, ବିଲାତି ଦଳ ନାଇକି ବିଲାତି ଗଛ ଦେଇପାରେ, ବିଲାତି ଦଳ ଦେଇପାରେ। ତ ବିଲାତି ଦଳ ନାଇକି ବହୁତ ଶୀଘ୍ର ବଢିଥାଏ। ତମର ପୁରା ପୋଖରୀରେ ଗୋଟେ ବାହାରିଲା ମାନେ ପୁରା ପୋଖରୀରେ ଆଚ୍ଛାଦିତ ହେଇଯିବେ, ଭରିଯିବ ପୋଖରୀଟା ହେଲା। ସେଇଟା ଅଲଗା ଯେତେ ବି ପ୍ରାଣୀ ଅଛନ୍ତି ସେଇ ପ୍ରାଣୀ ମାନଙ୍କର ଶ୍ୱାସକ୍ରିୟାରେ ବାଧା ସୃଷ୍ଟି କରିଥାନ୍ତି ହେଲା ଏଇ ବିଲାତି ଦଳ। ପଦ୍ମ ଓ କଇଁ ପତ୍ରରେ ଥିବା କେଉଁ ଆବରଣ ସେମାନଙ୍କୁ ଜଳରେ ପଚିଯିବାରୁ ରକ୍ଷା କରେ? କଣ୍ଟା, ପତଳା ଆବରଣ, ତେଲିଆ ବା ଚିକଣ ଆବରଣ, ଟାଣ ଆବରଣ। କଣ ହବ ପିଲାମାନେ, କଣ ଭାବୁଛ? ଦେଖିଥିବ ପିଲାମାନେ ଯେ ଯେତେବେଳେ ତମର କଇଁ ପତ୍ର କି ପଦ୍ମ ପତ୍ର ସେଇଠି ଯଦି ପାଣି ପକେଇଦବ ସେଇଟା ସେଠି ରହିବ ନାହିଁ ହେଲା, ଖସି ପଡିବ ହେଲା। ସେଠି କଣ ଥାଏ? ତେଲିଆ ବା ଚିକଣ ଆବରଣ ଥାଏ ହେଲା। ଉତ୍ସ ଅନୁସାରେ ଜଳଛାପ ବିଷୟରେ କେଉଁଠି ଠିକ? ଏଇଟା ବି ଦେଖିଥିବ, ଏଇ 15 ନମ୍ବରଟା ଭଲସେ ୟାଦ କରିକି ଯିବ ହେଲା, ମାନେ ଏଇଟା ପଚାରିଦବ, ସମସ୍ତେ ଜାଣିଛେ ଫେର ବି ଦେଖିଥିବ ହେଲା। ଉତ୍ସ ଅନୁସାରେ ଜଳସାପ ବିଷୟରେ କେଉଁଠି ସଠିକ? ଜଳସାପ, ଏହା ଏକ ବିଷଧର ସାପ, ଏହା ଏକ ବିଷହୀନ ସାପ, ଏହା କେବଳ ଘାସ ଖାଏ, ଏହା ସମୁଦ୍ରରେ ରହେ। କୋଉଠି ରହେ? ଏଇଟା ଜଳ ସାପଟା ପ୍ରାୟ ମଧୁର ଜଳରେ ଦେଖାଯାଏ ହେଲା, ମଧୁର ଜଳରେ ଦେଖାଯାଏ। ଆଉ ସେଠି ବିଷ ଥାଏ କି ନାହିଁ ତାର? ଜଳ ସାପର ବିଷ ନଥାଏ ହେଲା, ବିଷହୀନ ସାପ। ପ୍ରକୃତିରେ ଜଳର ଅବସ୍ଥା ପରିବର୍ତ୍ତନ ପାଇଁ ମୁଖ୍ୟତଃ କିଏ ଦାୟୀ? ଚନ୍ଦ୍ରର ଆଲୋକ, ସୂର୍ଯ୍ୟଙ୍କ ଉତ୍ତାପ, ପବନ, ମଣିଷ। କୋଉଟା ହବ? ଜଳର ଅବସ୍ଥାକୁ ପରିବର୍ତ୍ତନ କରୁଛି ମାନେ ଦେଖିଥିବ ଯେ ଖରା ଦିନେ ସୂର୍ଯ୍ୟଙ୍କର ଉତ୍ତାପ ବଢିଯାଏ, ସେଦିନ କଣ ହୁଏ? ବାଷ୍ପ ହେଇକି ଉପରକୁ ଉଠେ, ମେଘ ସୃଷ୍ଟି ହୁଏ। ପୁଣି ବର୍ଷା ଦିନ ସୂର୍ଯ୍ୟର ଉତ୍ତାପ କମିଯାଏ, କିମ୍ବା ଶୀତ ଦିନେ ତ ସେଇଟା ବର୍ଷା ଦିନେ ବର୍ଷା ଆକାରରେ ପଡେ କିମ୍ବା କୁଆପଥର ବର୍ଷା ହୁଏ। ଆଉ ତମର ଶୀତ ଦିନରେ କଣ ହୁଏ? ତୁଷାର ବା ବରଫ ପଡେ, ବହୁତ ଥଣ୍ଡା ହେଇଗଲା ମାନେ ସୂର୍ଯ୍ୟାଙ୍କ ତାପ ହବ, କ୍ଷୟ ହବ ସୂର୍ଯ୍ୟଙ୍କ ତାପ। ତାପରେ ଖାଦ୍ୟ ଶୃଙ୍ଖଳରେ ଜୀବମାନେ ପରସ୍ପର ଉପରେ କାହିଁକି ନିର୍ଭର କରନ୍ତି? ଖାଦ୍ୟ ଶୃଙ୍ଖଳ ମାନେ କଣ ଶୁଣିଥିଲ? ଖାଦ୍ୟ ଶୃଙ୍ଖଳ ମାନେ ଏବେ ଗୋଟେ ଜୀବ ଆଉ ଗୋଟେ ଜୀବ ଉପରେ ଖାଦ୍ୟ ପାଇଁ ନିର୍ଭରଶୀଳ। ତ ଗୋଟେ ଜୀବ ତାର ଖାଦ୍ୟ ପାଇଁ ଅନ୍ୟ ଏକ ଜୀବ ଉପରେ ନିର୍ଭର। ଏଟା ଖାଦ୍ୟ ପାଇଁ ହବ ହେଲା, ଖାଦ୍ୟ ଶୃଙ୍ଖଳ ମାନେ କଣ? ତମେ ଦେଖିଥିବ ଯେ ଆମର ଯୋଉ ମାଛ ଥାଏ, ଛୋଟ ଛୋଟ ମାଛ ଥାଏ, ସେ କଣ ଖାଏ? ସେ ଖାଏ ତମର ଛୋଟ ଛୋଟ ଗଛକୁ ଖାଇବ ହେଲା, ଛୋଟ ଛୋଟ ଗଛକୁ ଖାଇବ, ତାର ପତ୍ର ଖାଇବ। ତାକୁ କିଏ ଖାଏ? ବଡ ମାଛ ସବୁ ଖାଇଦେବେ ହେଲା, ସେଇଟା ହେବ ଖାଦ୍ୟ ଶୃଙ୍ଖଳରେ ଯିବ ହେଲା। ପୁଣି ଜାଣିଥିବ ପିଲାମାନେ ଯେ ତମର ଘାସକୁ କିଏ ଖାଏ? ହରିଣ। ହରିଣକୁ କିଏ ଖାଏ? ବାଘ କିମ୍ବା ସିଂହ ଶିକାର କରିକି ଖାଏ। ଗୋଟେ ଖାଦ୍ୟ ଶୃଙ୍ଖଳ ହେଲା। ସବୁ ବୁଝି ହେଲା ପିଲାମାନେ? ଆଜି ଯେତେ ପ୍ରଶ୍ନ ଉତ୍ତର କଲେ ସବୁ ବୁଝି ହେଲା? ଏଟାକୁ ଭଲ ଭାବରେ ତମେ ମନେ ରଖିବ। ସମସ୍ତ ପ୍ରଶ୍ନଟା ଏଠି କଭର କଲେ ଆମେ ହେଲା। ଏଠି ଦେଖ ପିଲାମାନେ, ଯେ ଫାଷ୍ଟରେ ଦେଖିଲେ କଣ
ଏଇ 1-2 ନମ୍ବର କ୍ୱେଶ୍ଚିନ୍ ଭିତରେ ଗଞ୍ଜାମ ଜିଲ୍ଲାର ହୁମାଟା ଯୋଉ କ୍ୱେଶ୍ଚିନ୍ଟା, ଏଇ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଆସିବ ପରୀକ୍ଷାରେ ହେଲା। ଏଇଟା ଟିକେ ଦେଖିଥିବ। ତାପରେ ଏଠି ପଢିଲେ ଏଇଟା ଟିକେ ୟାଦ କରିବ। ଜଳଚକ୍ର ତ ଜାଣିଛ, ଏଇ ତୁଷାର ବା ବରଫ, ଏଇ କ୍ୱେଶ୍ଚିନ୍ଟା। ତାପରେ ଏଇ ସିମେଣ୍ଟ ବା କଂକ୍ରିଟ ରାସ୍ତା ଯୋଗୁଁ ମାଟି ତଳ ଭିତରକୁ ଯାଇପାରେ ନାହିଁ ତମର ପାଣିଟା ହେଲା, ଜଲଟା। ତାପରେ କଚ୍ଛର ରନରେ ଥିବା ସନ୍ତିଆ ଭୂମି, ଏଇ କ୍ୱେଶ୍ଚିନ୍ଟା ଲୁଣି ନଦୀ ଯାଇକି ମିଶେ, ଏଇଟା ଦେଖିବ ହେଲା। ଲୁଣି ନଦୀ ଆରାବଲିରେ ବାହାରେ, ଏଇଟା ଦେଖିଲେ। ନର୍ମଦା ନଦୀଟା ଇମ୍ପୋର୍ଟାଣ୍ଟ, ଏଇଟା ଆରବ ସାଗରରେ ମିଶେ ହେଲା। ଏଠି ମାଛ ପହଁରିବା ପାଇଁ କାହାର ସାହାଯ୍ୟ ନିଏ, ଏଇଟା ଗୋଟେ ଛାଡି ଯାଇଥିଲା ପିଲାମାନେ। ଏଇଟା ହେବ ଗୁଡ, ପକ୍ଷ, ମୁଣ୍ଡ, ପାଟି କଣ ହବ, କ୍ଷୟ ହବ ହେଲା। ପକ୍ଷ ଥାଏ ନା ତାଙ୍କର। ତାପରେ ଏଇଟା ତ ପଢିଲେ ଲାଞ୍ଜ ନଲି, ଏ ଲାଞ୍ଜ ନଲି ବି ଦେଖିଥିବ ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ, ଲାଞ୍ଜ ନଲିଟା ହେଲା। ତାପରେ ଏଇଠି ବିଲାତି ଦଳ ହେଲା। ତାପରେ ବିଷହୀନ ସାପ ଯୋଉଟା ଅଛି ସେଇଟା ବି ଦେଖିଥିବ। ତେଲିଆ ଚିକଣ ଆବରଣ ଥାଏ ଆମର ପଦ୍ମରେ, ପଦ୍ମ ପତ୍ରରେ। ହେଲେ ସୂର୍ଯ୍ୟଙ୍କ ଉତ୍ତାପ ଯୋଗୁଁ ଜଳର ଅବସ୍ଥା ପରିବର୍ତ୍ତନ ହୁଏ। ପିଲାମାନେ ଆମେ ଆଜି ଏତିକିରେ ରହିବା। ଧନ୍ୟବାଦ।